ନମସ୍କାର, welcome to smart business Odia YouTube ଚ୍ୟାନେଲରେ ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାରେ ଏହି ଟାଣ ଖରାରେ ଯଦି କିଛି ମନକୁ ଶାନ୍ତି ଦିଏ, ସେଇଟା ହେଉଛି ଏକ ଗ୍ଲାସ୍ ଥଣ୍ଡା ଥଣ୍ଡା ଲସି। କିନ୍ତୁ ଆପଣ ଜାଣିଛନ୍ତି କି, ଯେଉଁ ଲସି ଆପଣ ପିଉଛନ୍ତି, ସେଇଟା କାହାର ଏକ ବଡ଼ ରୋଜଗାରର ମାଧ୍ୟମ ହୋଇପାରିବ? ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି, କିପରି ଆପଣ ଏକ ଲସି ଦୋକାନ କରି ମାସକୁ 40ରୁ 50 ହଜାର ଟଙ୍କା ରୋଜଗାର କରିପାରିବେ। ଓଡ଼ିଶାରେ ଖରା ପ୍ରାୟ ମାର୍ଚ୍ଚରୁ ଅକ୍ଟୋବର ପର୍ଯ୍ୟନ୍ତ ରହେ। ଏହି ସମୟରେ ଲୋକମାନେ ଚା ବଦଳରେ ଥଣ୍ଡା ପାନୀୟ ଖୋଜନ୍ତି। କୋଲ୍ଡ ଡ୍ରିଙ୍କସ୍ ତୁଳନାରେ ଲସି ସ୍ୱାସ୍ଥ୍ୟକର, ତେଣୁ ଏହାର ଚାହିଦା ସବୁଠାରୁ ଅଧିକ। ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ଲସିର ଚାହିଦା ରହିଅଛି। ଆପଣଙ୍କୁ ବାସ୍ ଏକ ସଠିକ୍ ଜାଗା ଏବଂ ସଠିକ୍ ସ୍ୱାଦର ଆବଶ୍ୟକ ଅଛି। ସଠିକ୍ ଠିକଣା: ଆପଣ ଲସି ଷ୍ଟୋରଟିକୁ ଆପଣ ବସଷ୍ଟାଣ୍ଡ, ରେଳ ଷ୍ଟେସନ, କଲେଜ ପାଖ, ବଡ଼ ମାର୍କେଟ ବା ହସ୍ପିଟାଲ ସମ୍ମୁଖରେ ଆପଣ ଖୋଲିପାରିବେ। ମାତ୍ର ଆପଣ 15ରୁ 20 ହଜାର ଟଙ୍କା ଲଗାଇ ଏହି ବ୍ୟବସାୟଟି କରିପାରିବେ। ଆପଣଙ୍କ ପାଇଁ 50ରୁ 100 ସ୍କୋୟାର ଫୁଟ ଜାଗାରେ ଆପଣଙ୍କ ଦୋକାନଟି ରେଡ଼ି ହୋଇପାରିବ। ଦୋକାନଟି ଦେଖିବାକୁ ରଙ୍ଗୀନ ଏବଂ ଆକର୍ଷଣୀୟ ହେବା ଦରକାର। ଏକ ସୁନ୍ଦର ନାଁ ଦିଅନ୍ତୁ, ଯେମିତିକି ଓଡ଼ିଆ ଲସି ସେଣ୍ଟର ବା ଦି ଲସି ହବ୍। ଏମିତି ଏକ ସୌନ୍ଦର୍ଯ୍ୟ ନାମ ଦିଅନ୍ତୁ। ଆପଣଙ୍କୁ ଲସି ତିଆରି କରିବା ପାଇଁ ବେଶୀ ଜିନିଷ ନୁହଁ, ମାତ୍ର ଆପଣଙ୍କୁ ଗୋଟିଏ ମିକ୍ସର ଗ୍ରାଇଣ୍ଡର ଦରକାର, ଆପଣଙ୍କ ପାଇଁ ବରଫ ରଖିବା ପାଇଁ ଆପଣଙ୍କ ଡିପ୍ ଫ୍ରିଜର ଗୋଟେ ଦରକାର ଓ ଆପଣଙ୍କ ଗ୍ଲାସ୍ ଓ ଚାମଚ ଦରକାର। ଦହି ଆପଣ ନିଜ ଘରେ ତିଆରି କରିପାରିବେ କିମ୍ବା ଆପଣ ମାର୍କେଟରୁ କିଣି ଆଣି ଲସି ତିଆରି କରିପାରିବେ ଓ ଆପଣଙ୍କୁ ଦହି, ଚିନି, ବରଫ, ରାବିଡ଼ି, କାଜୁ, କିସମିସ୍, ଚେରି, ନଡ଼ିଆ କୋରା ଏବଂ ପାନମୋରିର ଦରକାର ପଡ଼ିବ। ଆରମ୍ଭ: ମାତ୍ର ଆପଣ ଏହି ବ୍ୟବସାୟଟିକୁ 15ରୁ 20 ହଜାର ଟଙ୍କା ଲଗାଇ ଆପଣ ଏହି ବ୍ୟବସାୟଟିକୁ ଛୋଟ ଆକାରରେ କରିପାରିବେ। ଲୋକଙ୍କୁ କିଛି ନୂଆ ଦିଅନ୍ତୁ। କେବଳ ସାଦା ଲସି ନୁହେଁ, ଆପଣ ମେନୁରେ ରଖନ୍ତୁ କ୍ଲାସିକ୍ ଲସି, ରାବିଡ଼ି ଲସି, ଚକୋଲେଟ୍ ବା ମ୍ୟାଙ୍ଗୋ ଲସି, ଡ୍ରାଏ ଫ୍ରୁଟ୍ ଲସି। ପ୍ରଫିଟ୍ ଦେଖିବାକୁ ଗଲେ ଆପଣଙ୍କ ଗୋଟେ ଗ୍ଲାସ୍ ଲସି ତିଆରି କରିବାର ଖର୍ଚ୍ଚ 12ରୁ 15 ଟଙ୍କା ଆସିବ ଓ ଆପଣ ଏହି ଗ୍ଲାସ୍ଟିକୁ 30ରୁ 40 ଟଙ୍କାରେ ବିକ୍ରି କରିପାରିବେ। ଆପଣଙ୍କ ଗ୍ଲାସ୍ ପ୍ରତି ଲାଭ 15ରୁ 20 ଟଙ୍କା ହେବ। ଯଦି ଦିନକୁ 100ଟି ଗ୍ଲାସ୍ ବିକ୍ରି ହୁଏ, ତେବେ ଦିନକୁ 1500ରୁ 2000 ଟଙ୍କା ଆପଣଙ୍କ ଲାଭ ରହିବ। ମାସକୁ ହିସାବ କଲେ ଏହା 45ରୁ 60 ହଜାର ଟଙ୍କା ପର୍ଯ୍ୟନ୍ତ ହେବ। ସବୁବେଳେ ହ୍ୟାଣ୍ଡ ଗ୍ଲୋଭ୍ସ ବ୍ୟବହାର କରନ୍ତୁ, ଯାହା ଗ୍ରାହକଙ୍କ ଭରସା ଜିତିବ। ନିଜ ସ୍ଥାନୀୟ ଅଞ୍ଚଳ ଛୋଟ ପାମ୍ପଲେଟ୍ ବାଣ୍ଟନ୍ତୁ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ପ୍ରଚାର କରନ୍ତୁ, ୟୁଟ୍ୟୁବ୍ ମାଧ୍ୟମରେ ଆପଣ ପ୍ରଚାର କରନ୍ତୁ ଓ ଆପଣଙ୍କ ଛୋଟ ବ୍ୟବସାୟଟିକୁ ବଡ଼ ଆକାରରେ ଆଗକୁ ନିଅନ୍ତୁ। ସାମଗ୍ରୀ ପାଇଁ ଖର୍ଚ୍ଚ ଦେଖିବାକୁ ଗଲେ ଆପଣ ଗ୍ରାଇଣ୍ଡରଟି ଆପଣଙ୍କ 1200 ଟଙ୍କା କିମ୍ବା 1500 ଟଙ୍କା ପଡ଼ିବ। ଗ୍ଲାସ୍ ଗୁଡ଼ିକ ଆପଣଙ୍କ 200ରୁ ନେଇକି ଆପଣଙ୍କ 400 ଟଙ୍କା ମଧ୍ୟରେ ଆପଣଙ୍କ ଗ୍ଲାସ୍ ମିଳିଯିବ। ଫ୍ରିଜର, ଆପଣ ଯେଉଁ ମାଛ ରଖନ୍ତି ସୋଲ୍ କାର୍ଟୁନ୍, ଆପଣ ସେମିତି କାର୍ଟୁନ୍ ଅର୍ଡ଼ର ମଗାଇ ପାରିବେ, ଯେଉଁଟାକି ଆପଣଙ୍କ 50ରୁ 100 ଟଙ୍କା ପଡ଼ିବ। ଚାମଚ ଆପଣଙ୍କ ପର୍ ପିସ୍ ଯଦି 5 ଟଙ୍କା ଦେଉଛନ୍ତି, ତାହେଲେ ଆପଣ 20ଟି ଚାମଚକୁ 100 ଟଙ୍କା ପଡ଼ିବ। ତ ଟୋଟାଲ୍ ଆପଣଙ୍କ ସାମଗ୍ରୀ ଖର୍ଚ୍ଚ ଦେଖିବାକୁ ଗଲେ ଆପଣଙ୍କ ଗ୍ରାଇଣ୍ଡର 1200 ଟଙ୍କା, ଚାମଚ ଓ ଆପଣଙ୍କ ଗ୍ଲାସ୍ 500 ଟଙ୍କା, ତ ଆପଣଙ୍କ ଟୋଟାଲ୍ 1250 ଟଙ୍କାରେ ଆପଣଙ୍କ ଗ୍ରାଇଣ୍ଡର, ଗ୍ଲାସ୍ ଓ ଚାମଚର ଖର୍ଚ୍ଚ ହୋଇଯିବ। ଦହି ଆପଣ ନିଜ ପାଖ ଏରିଆ କିମ୍ବା ଆପଣ ନିଜେ ମଧ୍ୟ ତିଆରି କରିପାରିବେ। ଯଦି ଦହି ଆପଣ ପାଖରୁ ଅର୍ଡ଼ର କରିଛନ୍ତି, ତାହେଲେ ଆପଣଙ୍କ କିଲୋ ପିଛା ଦହି ଆପଣଙ୍କ 80ରୁ 100 ଟଙ୍କା ପଡ଼ିବ, ଯେଉଁଟାକି ଆପଣଙ୍କ ସୁଲଭ ମୂଲ୍ୟରେ ଆପଣ ପାଇପାରିବେ। ବରଫଟି ଆପଣ ନିଜ ଘରେ ତିଆରି କରିପାରିବେ କିମ୍ବା ଆପଣ ମାର୍କେଟରେ ମିଳୁଥିବା ବରଫଟି କିଣିକି ଆପଣ ବ୍ୟବସାୟଟି ଆରମ୍ଭ କରିପାରିବେ। ଡେରି କାହିଁକି? ଆଜି ହିଁ ନିଜର ବ୍ୟବସାୟ ପାଇଁ ପ୍ଲାନ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।